ଆଜି ଆମେ ବନେଇବା ରସୁଣ ଚିକେନ। ସେଥିଲାଗି ସାମଗ୍ରୀ ମୁଁ ନେଇଛି 4ଟି ପିଆଜ, ତା ସହିତ ଗୋଟେ ଟମାଟୋ, ତା ସହିତ ରସୁଣ, ଏତିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ତାକୁ ପାଣି ପକେଇକି ମିକ୍ସ କରିଦେଇଛି। ଏବେ ସୋରିଷ ତେଲ ଗରମ ହେଇ ଆସିଲାଣି, ତ ଆମେ ଟିକେ ତେଜପତ୍ର ମୁଁ ପକେଇ ଦେଇଛି। ଏଇଟା ବହୁତ ସିମ୍ପଲ ଆଉ ବହୁତ ଟେଷ୍ଟି। ତା ଦେହରେ ମୁଁ 4ଟା ପିଆଜ କାଟି ରଖିଥିବା ପିଆଜକୁ ପକେଇଦେଲି, ତା ସହିତ କଞ୍ଚା ଲଙ୍କା ପକେଇଦେଲି। ତାପରେ ଆମେ ତାକୁ ଟିକେ ଭାଜିଦବା, ଯେମିତିକି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଥିରେ ବେଶୀ ମସଲା ଆପଣଙ୍କର ଆବଶ୍ୟକ ବି ପଡ଼ିବନି, ଆଉ ବେଶୀ ମସଲା ଜାତୀୟ ଖାଦ୍ୟ ବି ନୁହେଁ। ବହୁତ ଶୀଘ୍ର ବି ଏଇଟା ବନିଯିବ, ମାତ୍ର 25 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟଲି ଆପଣଙ୍କର ରସୁଣ ଚିକେନ ହେଇଯିବ। ଏଇଟା ଶୀତ ଦିନେ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ମୁଁ ପିଆଜ ଏବେ ଗୋଲ୍ଡେନ ବ୍ରାଉନ ହେଲା ପରେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ବଟାକୁ ମୁଁ ତା ଦେହରେ ପକେଇଦେଲି। ତା ସହିତ ମୁଁ ଟିକେ ଧଣିଆ ବାଟିଥିଲି। ଏବେ ତାକୁ ଟିକେ ମସଲା ସହିତ, ପିଆଜ ସହିତ ଭଲ କରି ଭାଜି ନେବା। ଆଉ ଏଇଟା ବହୁତ ଶୀଘ୍ର ହେଇଯିବ। ଆଉ ମସଲାରେ ଆପଣ ବି ଯଦି ଚାହିଁବେ ସେଟା ରସୁଣ ଅଦା ଛେଚିକି ବି ପକେଇ ପାରିବେ। ରସୁଣ ଅଦା ମୁଁ ପେଷ୍ଟ ପକେଇଥିଲି, କ୍ୱାଣ୍ଟିଟି ଆପଣ ଦେଖିଛନ୍ତି କେତେ, ବହୁତ କମ ମାତ୍ରାରେ ପକେଇଥିଲେ। ତାପରେ ଏବେ ମୁଁ ରସୁଣ ତାକୁ ଛଡେଇକି କିଛି ରସୁଣ ରଖିଥିଲି, ଛଡା ରସୁଣ। ସେ ମସଲା ଟିକେ କଷି ହେଇକି ଆସିଲା ବେଳକୁ ମୁଁ ତାକୁ ପକେଇଦେଲି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ପାଣି ଟିକେ ପକେଇକି ଗୋଳେଇ ଦେଇଥିଲି, ତାକୁ ପକେଇଦେଲି। ଏଇଟା ବହୁତ ସିମ୍ପଲ ରେସିପି ଆଉ ବହୁତ ଟେଷ୍ଟି। ଆପଣମାନେ ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଟିକେ ସବୁ ମସଲା ଆମର 50% ହେଇଗଲାଣି। ଏବେ ମୁଁ ଟମାଟୋ ପକେଇଦେଲି। ଟମାଟୋ ପକେଇକି ଆମେ ଟିକେ ତାକୁ ଖେଳାଖେଳି କରିକି 2 ମିନିଟ୍ସ କେ ଲିଏ ମାନେ ପାଇଁ ଘୋଡ଼େଇ ଦେବା। ତାପରେ ମୁଁ ଚିକେନ ଆଣିଥିଲି, ଆମେ 750 ଏତିକି ଚିକେନ। ତ 750 ଚିକେନ ପାଇଁ ମୁଁ ନେଇଛି 4ଟି ପିଆଜ। ଏବେ ତାକୁ ଆମେ ଭଲ କରି କଷିବା, ଟିକେ ଭଲ କରି ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଟିକେ ଆମେ ଘୋଡ଼େଇ ଦେବା। ପୁଣି କିଛି ସମୟ ଘୋଡ଼େଇଲା ପରେ ଆପଣମାନେ ତାକୁ ଦେଖିବେ, ନହେଲେ ତଳେ ଲାଗିଯାଇପାରେ। ଏଇଟା ଯେଉଁମାନେ ବ୍ୟାଚଲର ରହୁଥିବେ, ଯେଉଁମାନେ ବାହାରେ ବି ରହୁଥିବେ, ଯେଉଁମାନଙ୍କୁ କିଛି ବି ଚିକେନ ଆସୁ ବି ନଥିବ, ଏଇଟା ବହୁତ ସିମ୍ପଲ ଆଉ ବହୁତ ଶୀଘ୍ର ବି ହେଇଯିବ, ବନେଇକି ଆପଣମାନେ ଖାଇପାରିବେ। ଦେଖନ୍ତୁ ଏବେ କଲର୍ କେମିତି ହେଇ ଆସିଲାଣି। ଏବେ ଧୀରେ ଧୀରେ ତା କଲର୍ ଉପରକୁ ଅଏଲ୍ ଆସିଗଲାଣି, ତ 70% ହେଇଗଲାଣି ଚିକେନ। ତ ଏବେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଏବେ ପୁରା ତେଲ ଉପରକୁ ବାହାରି ଆସିଲାଣି। ଏବେ ଆମର ଚିକେନର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆ ନା ହେଲା ରସୁଣ ଚିକେନ, ଯେଉଁଟାକି ବେଶୀ ବିହାରରେ ଏଇଟା ହୁଏ। ଆର ଟେଷ୍ଟ ବି ବହୁତ ବଢ଼ିଆ। ଏଇଟା ରୁଟି ସହିତ ସବୁଠୁ ଅଧିକ ଟେଷ୍ଟ ଲାଗୁଛି, ରୁଟି ସହିତ। ଆପଣ ଚାହିଁଲେ ଗୋଟା ରସୁଣ ବି ପକେଇ ପାରିବେ, କିନ୍ତୁ ମୁଁ ଛଡ଼ା ରସୁଣ ପକେଇଛି। ଆପଣ ଚାହିଁଲେ ଗୋଟା ରସୁଣ ବି ପକେଇ ପାରିବେ। ଆଉ ମୁଁ ଟିକେ, ଆମେ ଯେହେତୁ ଭାତରେ ଖାଇବୁ, ସେଥିଲାଗି ମୁଁ ଟିକେ ଗରମ ପାଣି, ତାକୁ ପୁରା ଗରମ ପାଣିକି ଟିକେ ପକେଇଦେଲି, ଟିକେ ଜୁକ ଜୁକ ହେଇକି ରହିବ କଷାଳିଆ। ତାପରେ ଏବେ ପୁରା ଫାଇନାଲି ହେଇଗଲା, ଧଣିଆ ପତ୍ର ପକେଇଦେଲି। ଏବେ ଫାଇନାଲି ପୁରା ଆମର କମ୍ପ୍ଲିଟ୍ ହେଇଗଲା ଚିକେନ। ବହୁତ ଶୀଘ୍ର ଏଇଟା ହେଇଯିବ, ଆପଣମାନଙ୍କୁ ବେଶୀ ମସଲା ବି ଏଥିରେ ଆବଶ୍ୟକ ପଡ଼ିଲାନି। ଦେଖନ୍ତୁ ଏବେ ପୁରା କମ୍ପ୍ଲିଟଲି ମୋର ଚିକେନ ହେଇଗଲା। ଏବେ ଦେଖନ୍ତୁ ଏଣ୍ଡରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ବହୁତ ପ୍ରକାର ଚିକେନ ବନେଇଥିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।